Hello guys, welcome to my mini vlog। Guys, ଆପଣମାନେ ତ ଜାଣିନାହାନ୍ତି, ବଟ୍ ମମି ଆଜି ଫେରୱେଲ୍ ପାର୍ଟିକୁ ଯାଇଛନ୍ତି, ଯାହାକି ସେ ଘରେ ନାହାନ୍ତି। ତ ପାପା ଏଇଠି ଚିକେନ୍ ନେଇ ଆସିଛନ୍ତି ଆଣ୍ଡ ପିଜୁଳି ବି ଆଣିଛନ୍ତି ଆଣ୍ଡ ମସଲା ପତ୍ର କଟେଇ ଏଇଠି ମୁଁ କରୁଛି। ଆଉ ଗୋଟେ ସତ କଥା ତ, ଯିଏ କନ୍ଦଉ ନ କନ୍ଦଉ, କିନ୍ତୁ ପିଆଜ ତ ନିଶ୍ଚୟ କନ୍ଦେଇବ, କାହିଁକିନା ତାର ଆଦତି ସେମିତିକା। କିଛି ଭୁଲ କର ନ କର, ତାକୁ ଯଦି କଟେଇବ, ଆମକୁ କନ୍ଦେଇବ। ସେଇଭଳିଆ ଏଇଠି ଭାତ କରିବା ପାଇଁ ପାଣି ଗରମ କରିଥିଲି, ତ ପାଣି ଫୁଟେଇ ଗଲାନି, ତ ଚାଉଳ ପକଉଛି। ମମି ଆସିବା ପର୍ଯ୍ୟନ୍ତ ମୋର ଯେତିକି ସମ୍ଭବ ମୁଁ କାମ କରେଇ ଦଉଛି, କାହିଁକି ମମି ଆସିଲେ ଆଉ ଯେତିକି କାମ ଥିବ କରିବେ। ଆଣ୍ଡ ମମି ମନା କରିଥିଲେ ଷ୍ଟ୍ରିକ୍ଟଲି ମୋତେ କରିବା ପାଇଁ ମନା, କିଛି ବି ଆସିଲେ କରିବା, ବଟ୍ ଲେଟ୍ ହେଇଗଲାନି। ତ ମସଲା ପତ୍ର କଟେଇ କରିଦେଇଛି ମୁଁ ଚିକେନ୍ ପାଇଁ। ଆଣ୍ଡ ଏଇଠି ତେଲ ଢାଳୁଛୁ ଆଳୁ ଫ୍ରାଏ କରିବା ପାଇଁ। ଆଣ୍ଡ ମମି ଯାଇଛନ୍ତି, କାହିଁକିନା ସେଠି ତାଙ୍କୁ ସିଓ ସାହେବଙ୍କ ୱାଇଫ୍ ଡାକିଛନ୍ତି ଫେରୱେଲ୍ ପାର୍ଟିକୁ, କାହାର କ'ଣ ପ୍ରୋବ୍ଲେମ୍ ସୋଲଜରଙ୍କ ୱାଇଫ୍ଙ୍କ ସାଙ୍ଗରେ, ତ ସେସବୁ ପଚାରିବା ପାଇଁ ସେ ବର୍ଷକୁ ଥରେ ଫେରୱେଲ୍ ପାର୍ଟି ରଖନ୍ତି। ଆଣ୍ଡ 130 ଜଣ ଭିତରୁ 5 ଜଣଙ୍କୁ କ୍ୱେଶ୍ଚନ୍ ପଚାରିଥିଲା, ସେଥିରୁ ମମି ପ୍ରାଇଜ୍ ପାଇଛନ୍ତି ଏଇଟା ମିଲ୍ଟନ ବଟଲ୍। ଆଣ୍ଡ ମମି ଆସିଗଲେନି। ଆଣ୍ଡ 5 ଜଣ ହିଁ ପ୍ରାଇଜ୍ ପାଇଛନ୍ତି, ସେଥିରେ ମମି ଜଣେ। ଆଣ୍ଡ ମମି ବହୁତ ଖୁସି ହେଇଛନ୍ତି। ଆଣ୍ଡ ମମି ଆଇଲା ପରେ ଏତିକି ଚିକେନ୍ ବନେଇଛନ୍ତି। ମମିଙ୍କ ହାତରେ ଖାଇବାଟା ହିଁ ଗୋଟେ ଅଲଗା ମଜା, କାହିଁକିନା ମୁଁ ଯେତେ ଦିନ ହେଲାନି ଆସିଲିନି ଡେରାଡୁନ୍, ମମିଙ୍କ ସାଙ୍ଗରେ ହିଁ ସବୁ କିଛି ଖାଏ, ଭାତ ଆଣ୍ଡ ନାସ୍ତା ବଗେରା ସବୁ ମମିଙ୍କ ସାଙ୍ଗରେ ଖାଏ, କାହିଁକିନା ମମିଙ୍କ ସାଙ୍ଗରେ ଖାଇବାଟା ହିଁ ମୋତେ ଭଲ ଲାଗେ। ସେ ଖୁଆଇ ଦିଅନ୍ତି, ଯାହାକି ମୋତେ ବହୁତ ଖୁସି ଲାଗେ। ଏସବୁ ମୋମେଣ୍ଟ ସବୁ ଟାଇମ୍ ନଥାଏ, ତ ଏସବୁ ମୁଁ ମିସ୍ କରିବି।